ଭାକୁର ମୁଁ ଆଣିଯିବା କିଣି ନାଇଁ ଆମେ କୁହ ଅଧା ଖାଇ ଦେଇଛି ନାହିଁ ଆଉ ରୂପଚାନ୍ଦ ଦେଲା ଗୋଟେ ବଡ ଦିଅ ବଡ ନାହିଁ ଆଉ ଗୋଟେ ଦିଅ ମୁଁ ନେଇବି ମୁଁ ନେବି ଦିଅ ଭାଇ ଧର ମୁଁ ପଟା ପକେଇଦେବି ଗୋଟେ ମାଉସୀ କାମୁଡି ଦେଲେ ହାତ ଆଙ୍ଗୁଳିଟା ଛିଡା ନେଇଯିବ ମାଉସୀ ଭସେଇ ଦିଅନ୍ତୁ ଭାସି ଯାଆନ୍ତୁ ଆଗେ ତଳକୁ ରହିଯିବ ମାଛ ତମେ ଭସେଇ ଦିଅ ଭଲ କ୍ୟାମେରା ହଁ ଚୁନା ମାଛ ଦିଅ ହଁ ସେତିକି ଆମେ ଛାକି ଉପରୁ ଫେଙ୍ଗି ଦିଅ ଖୋଲି ରୋଇଟା ଚିଚିପଟା ଦେଇଛି ରୋଇଟା ଚିଚିପଟା ଦେଇଛି ଖାଇଦେବା ଚିଚିଛି ସେ ଡଲାର ସେଇଟା ଫିଙ୍ଗିଦେଲା ହେଇ ମାଛ ଗୋଟେ ହଁ ବଡଟା ଗୋଟେ ବଟେ ଦିଟା ରଖ ଗୋଟେ ଫେଙ୍ଗି ଦିଅ ମଉରାଲ ଦିଟା ଦିଅ ବାପା ସେ ମଉରାଲ ଦିଟା ଦିଅ ସେ ମଉରାଲ ଦିଟା ଦେ ସିନେଲା କେତେଟା ତିନି ନେଇଛନ୍ତି